ହ୍ୟାଲୋ ଫ୍ରେଣ୍ଡ, ମନୋଜଳ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁଣିଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସେ, ଯେଉଁଟାକି କ୍ୟାପ୍ଚା ଉପରେ। ତ କ୍ୟାପ୍ଚା କ'ଣ, ସେଇଟା କେମିତି ବ୍ୟବହାର କରାଯାଏ, ସେଇଟା କେମିତି ତିଆରି ହେଲା, କ'ଣ ପାଇଁ ତିଆରି ହେଲା, ତ ସେ ବିଷୟରେ କିଛି ଡିଟେଲ୍ସ ଆପଣଙ୍କୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଡେନକୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ୍ୟାପ୍ଚା ଉପରେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲେଟ୍ ତ ଫ୍ରେଣ୍ଡ, ଆଜି ଆମେ କଥା ହେବା କ୍ୟାପ୍ଚା ଉପରେ। ତ କ୍ୟାପ୍ଚା କ'ଣ ଆଉ ଏହା କିପରି କାମ କରିଥାଏ, ତା'ର ବ୍ୟବହାର କିପରି କରାଯାଏ, ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡ, ଆପଣ ଯେତେବେଳେ କୌଣସି ୱେବସାଇଟ୍ରେ ଆକାଉଣ୍ଟ କଲାବେଳେ ତ ତା ପୂର୍ବରୁ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଦେବା ପାଇଁ ପଡ଼େ। ତ ଡିଟେଲ୍ସ ଦେଇସାରିଲା ପରେ କ୍ୟାପ୍ଚାକୁ ସଲ୍ଭ କରିବା ପାଇଁ ପଡ଼ିଥାଏ। ତ ଏହାର ଅର୍ଥ କି, ଏଇ ଆପଣ ଯେତେବେଳେ କ୍ୟାପ୍ଚା ସଲ୍ଭ କରନ୍ତି, ତ ତା'ର ଅର୍ଥ ଏଇଟା କି, ଯେଉଁ ଆପଣ ଯେଉଁ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ତ ସେ ଆକାଉଣ୍ଟ ଯିଏ କ୍ରିଏଟ୍ କରୁଛି ସେ ଗୋଟେ ମଣିଷ, ତ ଗୋଟେ ରୋବଟ୍ ମାନେ ମେସିନ୍ ନୁହେଁ। ତ କ୍ୟାପ୍ଚାକୁ କେବଳ ମଣିଷ ହିଁ ସଲ୍ଭ କରିପାରିବ। ତ କ୍ୟାପ୍ଚା କେତେ ପ୍ରକାର ଥାଏ, ଯାହାକି କିଛି ୱାର୍ଡ଼ ଥାଏ ଆଉ କିଛି ନମ୍ବରରେ ମଧ୍ୟ ଥାଏ। ତ ୱାର୍ଡ଼ରେ ଯାହା ଥାଏ ତ ସେ ଅଲଗା ଅଲଗା ପ୍ରକାର ଲେଖା ଯାଇଥାଏ, ତ ଏହାକୁ କେବଳ ମଣିଷ ହିଁ ସଲ୍ଭ କରିବ, ସେଥିପାଇଁ ତାକୁ କ୍ୟାପ୍ଚା ବୋଲି କୁହାଯାଏ। ତ କ୍ୟାପ୍ଚା ଏକ ପ୍ରକାର କୋଡ଼ ହୋଇଥାଏ, ଆଉ ପଜଲ୍ ବୋଲି ମଧ୍ୟ ଆପଣ ଭାବିପାରିବେ, ଯାହାକୁ କି କମ୍ପ୍ୟୁଟର ସେ ରିଲେଟେଡ଼୍ ସଫ୍ଟୱେୟାର ଏବଂ ସର୍ଭିସ୍କୁ ସ୍ପାମ୍ ଆଉ ୱାର୍ଡ଼ସ ଆଉ ଆଟାକ୍ରୁ ମଧ୍ୟ ରକ୍ଷା କରିପାରିଥାଏ। ତ ଏହା ଆପଣମାନେ ଏମିତି ଏହା ମାନେ ସେ ଯେଉଁ କ୍ୟାପ୍ଚା କୋଡ଼, ତ ଏଇଟା ଆପେ ଆପେ ଏମିତି ତିଆରି ହେବ କି ଯାହାକୁ କି ତ ଅଲଗା କେହି ମାନେ, ଯେମିତି ଆପଣ ଜାଣିଥିବେ କମ୍ପ୍ୟୁଟର ତ କୌଣସି ଟେକ୍ସଟକୁ ଆପଣ କପି କରି ପେଷ୍ଟ କରିଦେବେ, ତ କ୍ୟାପ୍ଚା ଏମିତି ଗୋଟେ ଜିନିଷ, ତାକୁ କୌଣସି ପ୍ରକାରରେ ଆପଣ କପି କରି ପେଷ୍ଟ କରି ସଲ୍ଭ କରିପାରିବେ ନାହିଁ। ତ କ୍ୟାପ୍ଚାକୁ କେବଳ ମଣିଷ ହିଁ ସଲ୍ଭ କରିପାରିବ। ତ ଏହା କୌଣସି ତ କ୍ୟାପ୍ଚାକୁ କୌଣସି ହ୍ୟାକର ହ୍ୟାକ୍ କରିପାରିବ ନାହିଁ। କ୍ୟାପ୍ଚାକୁ ତିଆରି କରୁଥିବା କ୍ୟାପ୍ଚାକୁ ତିଆରି କରିବା ପାଇଁ ବହୁତ ସାରା କାରଣ ଅଛି, ଯେଉଁଟାକି ବଡ଼ ବଡ଼ କମ୍ପାନୀ ଆଉ ଇମେଲ୍ ସର୍ଭିସ୍ ହ୍ୟାକର ମାନେ ସେଥିରେ ଆକାଉଣ୍ଟ କ୍ରିଏଟ୍ କରି ତ ତା'ପରେ ମାନେ ଫେକ୍ରେ ସବୁ ଆକାଉଣ୍ଟ କ୍ରିଏଟ୍ କରି ତା ଭିତରେ ସବୁ କ୍ୟାପ୍ଚାକୁ ସଲ୍ଭ କରିବା ପାଇଁ, ଯେତେବେଳେ କ୍ୟାପ୍ଚା ନଥିଲା ତ ଆକାଉଣ୍ଟ କ୍ରିଏଟ୍ କରି ସେଥିରେ ମାଲେସିଆସ୍ କୋଡ଼୍ ଡାଲିକରି, ତ ତାଙ୍କର ବହୁତ କିଛି ସଫ୍ଟୱେୟାର ରିଲେଟେଡ଼୍ ତ ବହୁତ ସାରା ଡାଟା ତାଙ୍କ ଚୋରି କରି ନେଇ ଯାଉଥିଲେ। ତ କିନ୍ତୁ କ୍ୟାପ୍ଚା ଆସିବା ପରେ ପରେ ସିକ୍ୟୁରିଟି ଟିକେ ଟାଇଟ୍ ହୋଇଯାଇଛି, ଆଉ ଯେଉଁ ୱାର୍ଡ଼ସ ଆଟାକ୍ ଥିଲା ତ ୱାର୍ଡ଼ସ ଆଟାକ୍ ବହୁତ କମି ଯାଇଛି କ୍ୟାପ୍ଚା ଆସିବା ପରେ। ତ କ୍ୟାପ୍ଚା ଆମର ସିକ୍ୟୁରିଟି ସିଷ୍ଟମକୁ ଟିକେ ଟାଇଟ୍ କରିଛି, ତ ଯେଉଁ ଟିକେ ଅନଲାଇନ୍ରେ ଯେଉଁଠି ଆପଣ ଆକାଉଣ୍ଟ କ୍ରିଏଟ୍ କରିଲେ ତ ସେଠି ବଡ଼ ବଡ଼ ହ୍ୟାକର ମାନେ ତ ତାଙ୍କ ତରଫରୁ କିଛି ସଫ୍ଟୱେୟାର କ୍ରିଏଟ୍ କରି ତ ସେ ୱେବସାଇଟ୍ ଉପରେ ଆକାଉଣ୍ଟ କରି ତା ଭିତରେ ମାଲେସିଆ ସ୍କୋର ଛାଡ଼ି ତ ତାଙ୍କ ବହୁତ ସାରା ଡେଟା ଚୋରି କରିନେଉଥିଲେ। ତ କ୍ୟାପ୍ଚା ଆସିବା ପରେ ପରେ ସେସବୁ ବନ୍ଦ ହୋଇଯାଇଛି, ଆଉ ୱାର୍ଡ଼ସ ଆଟାକ୍ରେ ବହୁତ ସାରା ମାନେ ୱାର୍ଡ଼ସ ଆଟାକ୍ ବହୁତ କମି ଯାଇଛି। ତ କ୍ୟାପ୍ଚା କିପରି ବ୍ୟବହାର କରିଥାଏ, କ୍ୟାପ୍ଚାକୁ କ'ଣ ପାଇଁ କେବଳ ମଣିଷ ହିଁ ସଲ୍ଭ କରିପାରିଥାଏ ଆଉ ମେସିନ୍ କାହିଁକି ସଲ୍ଭ କରିପାରିନଥାଏ, ତ କେବଳ କ୍ୟାପ୍ଚାରେ କେବଳ ଟେକ୍ସଟକୁ କାମରେ ନିଆଯାଇପାରେ ନାହିଁ, କାରଣ ମେସିନ୍ ସେଇ ଟେକ୍ସଟକୁ କପି କରି ପେଷ୍ଟ କରିପାରିବ ନାହିଁ। ତ ସେଥିପାଇଁ କ୍ୟାପ୍ଚାକୁ ଆପଣ ଦେଖିଥିବେ ତ ସିମ୍ପଲି କ୍ୟାପ୍ଚା ଏମିତି ଗୋଟେ ମାନେ ୱାର୍ଡ଼ ହେଉ କିମ୍ବା ନମ୍ବର ହେଉ ଏମିତି ଗୋଟେ ସିରିଏଲ୍ ଲେଖା ହେଇଥିବ, ଯାହାକୁ କି କୌଣସି କମ୍ପ୍ୟୁଟର ଆପଣ ଥରେ ଟ୍ରାଏ କରନ୍ତୁ, କୌଣସି ଆପ୍ଲିକେସନ୍ ସେ କ୍ୟାପ୍ଚାକୁ ମାନେ ରିଡ଼୍ କରିକିରି ସେଥିରେ କ'ଣ ଲେଖା ଯାଇଛି ତ ସଲ୍ଭ କରି ଆପଣଙ୍କୁ ଦେଇପାରିବ ନାହିଁ, ଯେଉଁଟାକୁ କି କମ୍ପ୍ୟୁଟର ପଢ଼ିପାରିବନି। କ୍ୟାପ୍ଚା ଏମିତି ମାନେ ତିଆରି କରାଯାଇଥାଏ ତ ତା କୌଣସି କମ୍ପ୍ୟୁଟର ପଢ଼ିପାରିବନି, କେବଳ ମଣିଷ ହିଁ ତାକୁ ବୁଝିପାରିବ ଜାଣିପାରିବ। ତ ଆପଣମାନେ ବହୁତ ସାରା କ୍ୟାପ୍ଚା ଦେଖିଥିବେ, ତ କ୍ୟାପ୍ଚା କିଛି ଅଛି ୱାର୍ଡ଼ସ ଆଉ କିଛି ଅଛି ନମ୍ବର ଆଉ କିଛି ଇମେଜ୍ ଯେଉଁଟାକି ଆପଣ ପଜଲ୍ ଟାଇପ୍ର, ତ ସେ ବି କିଛି ବହୁତ ପ୍ରକାର ଥାଏ। ତ କ୍ୟାପ୍ଚାକୁ ବ୍ୟବହାର କରାଯାଏ ଆମର ସିକ୍ୟୁରିଟିକୁ ଟାଇଟ୍ ରଖିବା ପାଇଁ, କ୍ୟାପ୍ଚାକୁ ବ୍ୟବହାର କରାଯାଏ। ତ କ୍ୟାପ୍ଚା ବହୁତ ସାରା କାମରେ ଆସେ। ତ ଫ୍ରେଣ୍ଡ, ବାସ୍ ଆଜି ଥିଲା ଏତିକି ଆପଣଙ୍କ ପାଇଁ କିଛି ଟିପ୍ସ କ୍ୟାପ୍ଚା ବିଷୟରେ। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଆଉ ଯଦି ଆପଣଙ୍କ କିଛି କମେଣ୍ଟ କିଛି କହିବାର ଅଛି ତାହେଲେ ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ରଖୁଛି ଆଜି ପାଇଁ ଏତିକି।